40 ବର୍ଷରେ ପାଦ ଥାପିଲା ସିୱାଇ ସିଏସ୍ୱାଇଟି ଆୟୋଜିତ ହୋଇଛି ଦୁଇଦିନିଆ ସମାରୋହ। ଅନାବରଣ ହୋଇଛି ସ୍ୱତନ୍ତ୍ର ବୁଦ୍ଧ ମୂର୍ତ୍ତି ଓ ଡାକ ଲଫାପା। ଋଷିକେଶରୁ ଯୋଗ ଦେଇଛନ୍ତି ସ୍ୱାମୀ ସୋମା ଚୈତନ୍ୟ ଓ ବହୁ ନିମନ୍ତ୍ରିତ ଅତିଥି। ବିକଶିତ ଓଡ଼ିଶା ଗଠନ ରହିଛି ସଂଗଠନର ଲକ୍ଷ୍ୟ। 1982ରୁ ଅଦ୍ୟାବଧି ସାମାଜିକ ପରିବର୍ତ୍ତନର ସୂତ୍ରଧାର ସାଜିଛି ସିୱାଇଏସ୍ଡି। ପ୍ରତିଷ୍ଠାତା ସଦସ୍ୟ ଜଗଦାନନ୍ଦଙ୍କ ସହ ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ସାହୁ ବାଣ୍ଟିଛନ୍ତି 40 ବର୍ଷର ମହାର୍ଘ୍ୟ ଅନୁଭବ। କର୍ମଯୋଗର ରହସ୍ୟ ଏବଂ ସାମାଜିକ କାର୍ଯ୍ୟକ୍ରମର କଳା ଦର୍ଶାଇଛନ୍ତି ସ୍ୱାମୀ ଶ୍ୟାମା ଚୈତନ୍ୟ। ସାମାଜିକ ପରିବର୍ତ୍ତନ ଓ ବ୍ୟକ୍ତିତ୍ୱ ବିକାଶରେ ଯୋଗଦାନ ପାଇଁ 12 ଜଣ ପ୍ରମୁଖ ସ୍ୱେଚ୍ଛାସେବୀଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି ଶତାଧିକ ଗ୍ରାମ ମୁରବୀ, ଅତିଥି ଓ ସାମାଜିକ କର୍ମୀ। ଯେଉଁ ବିକାଶ ଯାତ୍ରା 40 ବର୍ଷର ଦୀର୍ଘ, ଆଦିବାସୀ ବହୁଳ ଅଞ୍ଚଳରେ, ତାପରେ ସହରର ବସ୍ତି ଅଞ୍ଚଳରେ, ନିଶାମୁକ୍ତି ଅଭିଯାନରେ, ଲୋକଙ୍କର ଗରିବ ଲୋକଙ୍କର ଜୀବନ ଜୀବିକା ବିଷୟରେ, ପର୍ଯ୍ୟାବରଣ ସୁରକ୍ଷା ବିଷୟରେ, କୋଭିଡ଼ରେ ପାଣ୍ଡେମିକ୍ ସମୟରେ ଅନେକ କାର୍ଯ୍ୟ କରିଛୁ, ମହାବାତ୍ୟା 1997ରେ ବି ଅନେକ କାର୍ଯ୍ୟ କରିଛୁ, କରିଆସୁଛୁ। ତେଣୁ ଏସବୁ ଏତେ କାର୍ଯ୍ୟକ୍ରମ କରିବା ଭିତରେ ଆମେ ଦେଖିଛୁ କିଭଳି ଭାବେ ଜନସଂଗଠନ, ଲୋକଙ୍କର ଅନୁଷ୍ଠାନ, ମହିଳାମାନଙ୍କର ଅନୁଷ୍ଠାନ, ଆଉ ବିଶେଷ କରିକି ସେଲ୍ଫ ହେଲ୍ପ ଗ୍ରୁପ୍, କମ୍ୟୁନିଟି ବେସ୍ ଅର୍ଗାନାଇଜେସନ୍, ବିଶେଷ କରି ଲୋକଙ୍କର କଲ୍ୟାଣ ପାଇଁକି ଲୋକମାନେ କେମିତି ଆଗେଇ ଆସିବେ, ସେମାନେ ନିଜ କଥା ବୁଝିବେ। ଯାହାକୁ ଆମେ ସିୱାଇଏସ୍ଡି କ'ଣ କରିଛି ନା, ଭଏସ୍ଲେସ୍କୁ ଭଏସ୍ ଦେବାକୁ ଚେଷ୍ଟା କରିଛି। 40 ବର୍ଷ ଭିତରେ ସିୱାଇଏସ୍ଡି ଓଡ଼ିଶାର ଦୁର୍ଗମ ଅଞ୍ଚଳ ସବୁ, ଯେଉଁ ଅଞ୍ଚଳରେ ବିକାଶର ଧାରା ଟିକିଏ କ୍ଷୀଣ ଥାଏ, ସେଭଳିଆ ଜାଗାରେ ଆମେ ପହଞ୍ଚି ପାରିଛେ। ଏବଂ ସେ ଜାଗାରେ ପହଞ୍ଚିକରି ବିଶେଷ କରିକି ଆଦିବାସୀ ବହୁଳ ଅଞ୍ଚଳରେ, ସେଠି ପହଞ୍ଚିଲା ପରେ ବଡ଼ ସମସ୍ୟା ହୁଏ ଯେ ବହୁତ ଲୋକ ସରକାରୀ କାର୍ଯ୍ୟକ୍ରମ ବିଷୟରେ ଜାଣିନଥାନ୍ତି ଏବଂ ନିଜର ସମସ୍ୟାକୁ ଠିକ୍ ଭାବରେ ଠିକ୍ ସ୍ଥାନରେ ପହଞ୍ଚାଇ ପାରନ୍ତିନି। ତେଣୁ ତାଙ୍କ ଭିତରେ ଗୋଟେ ନେତୃତ୍ୱ ସୃଷ୍ଟି କରିକିରି ଗୋଟେ ଲିଡରସିପ୍ ଡେଭଲପମେଣ୍ଟର ଗୋଟେ ଏଣ୍ଟାୟାର ପ୍ରୋଗ୍ରାମ ସେ ଅଞ୍ଚଳରେ ଆମେ ରୋଲ୍ ଆଉଟ୍ କଲେ। ଲୋକମାନଙ୍କୁ ସଚେତନ କରିବା, ଆଜିକାଲି ଦେଖୁଛନ୍ତି ଯେମିତି ଆମର ଯେକୌଣସି ଆମର ସଭା ହେଲେ ବି ସବୁ ଲୋକ ଉପସ୍ଥିତ ରହୁନାହାନ୍ତି, କେମିତି ଆମେ ଲୋକମାନଙ୍କୁ ଏକାଠି କରିକିନା ସେଇ ଜାଗାରେ ଆମେମାନେ ତାଙ୍କୁ ଉପସ୍ଥିତ କରାଇବା, ତାଙ୍କଠାରୁ ଆମେ ବିଭିନ୍ନ ପ୍ରକାର ସମସ୍ୟାଟାକୁ ଶୁଣିକିନା ସେଇ ଦିଗରେ ଆମେମାନେ କାର୍ଯ୍ୟରତ କରିବା, ଆଉ ସରକାରଙ୍କଠାରୁ ବିଭିନ୍ନ ସମସ୍ୟା ବିଭିନ୍ନ ଯେଉଁ ରହୁଛି ଆମର ସୁଯୋଗ ରହୁଛି କେମିତି ଆମର ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁ ବିଶେଷ କରି ଆମର ଦୁର୍ବଳ ଶ୍ରେଣୀର ପଛୁଆ ବର୍ଗର ଯେଉଁ ଆଦିବାସୀ ଲୋକ ଯେଉଁମାନେ କିଛି କହିପାରୁନାହାନ୍ତି, ସେମାନେ କେମିତି ସେଇ ସଭାରେ ଉପସ୍ଥିତ ହୋଇକି ନିଜର ଅସୁବିଧା ନିଜର ସମସ୍ୟାଟା କହିବେ, ଆଉ ତାଙ୍କ ପ୍ରତି ବିଶେଷ ଧ୍ୟାନ ମାନେ ତାଙ୍କୁ ଧ୍ୟାନ ରଖିକିନା ଆମେ କେମିତି ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚାଇ ପାରିବୁ। ହଁ, ମୁଁ ଶିକ୍ଷା ଉପରେ ବିଶେଷ କରିକି ଅଧିକ କାମ କରିଛି। ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଶିଶୁ ଶ୍ରମିକ ହୋଇଯାଇଥିଲେ, ସେମାନଙ୍କୁ ଚିହ୍ନଟକରଣ କରି ମୁଁ ସରକାରୀ ବିଦ୍ୟାଳୟରେ ସାମିଲ କରିଛି ଏବଂ ମୁଁ ଟ୍ୟୁସନ୍ ଟାଇପ୍ର ସିଏସ୍ଟିଙ୍କ ପ୍ରଣାଳୀରେ ତାଙ୍କର ଆର୍ଥିକ କିଛି ସହାୟତାରେ ମୁଁ ଟ୍ୟୁସନ୍ ଟାଇପ୍ର ପାଠ ପଢ଼ାଇଛି ଏବଂ ଦିନସାରା ସେମାନେ ଘରେ ରହିବେ ବୋଲି ମୁଁ ଯାଇକି ସରକାରୀ ବିଦ୍ୟାଳୟ ସେମାନଙ୍କୁ ସାମିଲ କରାଇଛି। ଯେଉଁ ଅନାଥ ବାପା ମାଆ ଛେଉଣ୍ଡ ପିଲାମାନେ ଯେଉଁ ଗାଁ ଗହଳିରେ ବୁଲି ବୁଲୁଥିଲେ, ପର ଘରେ ଯାଇକି କାମ କରୁଥିଲେ, ସେମାନଙ୍କୁ ଚିହ୍ନଟ କରି ଶିକ୍ଷା ଅଧିକାରୀଙ୍କ ସହାୟତାରେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ମୁଁ ସେମାନଙ୍କୁ ରେସ୍କ୍ୟୁ କରି ଆବାସିକ ବିଦ୍ୟାଳୟରେ ନାମକରଣ ଆଡ଼ମିସନ୍ କରିଛି।